দেখা যাও তুমি। রুহাদুই বাণ বাণ তলে আছে, তলে বাণ আছে, আস। কে ফুটে গেছে ন?
ଟାଣିକି ଆସିବ ଘଣ୍ଟା ରଖିଦ ଖୋଳ ଧାନରେ ଗାଡ଼ି ଯିବ ସେଇଠି ଲଗେଇ ଦିଅନ୍ତୁ ଲାଗି ହେବ ତ ସେପଟେ କୀର୍ତ୍ତନ କରିକି ଯିବେ ଫୁଲଟା ନେବେନି ସେ ଗାଡ଼ି ଛାଡ଼ି ନାଇଁ ନାଇଁ ଆମେ ଆଗେ ଯିବେ ସେ ଯାଉ ପଛରେ ଆଗ ଯିବେ ସେ ଆଗେ ଯିବେ ହଁ ଯେ ଆମର ହଉ ଭାଇନା ମାନେ କୀର୍ତ୍ତନ କରି ଯାଇପାରିବେ ସେ କିଏ ଦରକାର ପଡ଼ିଲେ ଘଞ୍ଚି ଯିବେ କୀର୍ତ୍ତନ ଆମ କୀର୍ତ୍ତନ କିଏ ସାଧୁ ବାବା ଯିବେ ଆଉ କିଏ ଯିବେ ସାଧୁ ମୈତ୍ରୀ ଦୁଇ ଜଣ ବସିଲେ ନାମ ହେଇଯିବ ମୈତ୍ରୀ ଜଣ ଯିବେ ନାଇଁ କି ଓ ତୁମେ ସାଧୁ ଦୁଇ ଜଣ ନହେଲେ ବି ନାମ କରି ଯାଇପାରିବ ନାଇଁ ନାଇଁ ସେ ଜଣେ ଆପଣ ଆସୁନାହାନ୍ତି ସେ ଭାଇନା ସେଠି ଦରକାର ଧରି ଏ ବାବା ଅଛନ୍ତି ନା ଏ ବାବୁ ଯିବେ ବୁଝୁନ କୀର୍ତ୍ତନ ବାଲା ଅଛନ୍ତି ଘଣ୍ଟ ଆଣିଲ ନା କୀର୍ତ୍ତନ ବାବା ଅଛନ୍ତି ଆଉ ଗୋଟେ ଘଣ୍ଟ ଆସ ସାଧୁ ବାବା ଆସ ତୁମେ ସାଇଡ଼ରେ ବୋ ଏବେ ଛାଡ଼ ଆଉ ଗୋଟେ ଘଣ୍ଟା ଆଣ ଆଇ ବର୍ତ୍ତମାନ ପାଇଁ ଚଳେଇଦେବା ପାଇଁ ଦେଖିଲେ ଆଉ ଠାକୁର ସେମିତି ହଲୁଛନ୍ତି କଣ ଯାଥ ହୋ।